ନମସ୍କାର ସମସ୍ତଙ୍କୁ। ପୁଣି ମୁଁ ଆସିଲି ଗୋଟେ ଭିଡିଓ ନେଇକି। ଏଇଟା ବି ଗୋଟେ ସ୍ପେଶାଲ ଭିଡିଓ ମୁଁ କହିପାରିବି, କାହିଁକି ନା ଆମେ ସମସ୍ତେ ଯେମିତି ଜାଣିଛେ କି କାଲି ଆମର ଓଡିଶା ଗଭର୍ଣମେଣ୍ଟ ବହୁତ ଗୋଟେ ବଡ ଡିସିସନ ନେଇଛି କି ଆସନ୍ତା 2 ବର୍ଷ ପାଇଁ ଆମର କୌଣସି ବି ଗଭର୍ଣମେଣ୍ଟ ଜବରେ ଏବେ କୌଣସି ବି ଲାଇକ୍ ହାୟରିଂ ହବନି କିମ୍ବା କୌଣସି ଗଭର୍ଣମେଣ୍ଟ ଜବ୍ ଏବେ ବାହାରିବନି, ତାର ନୋଟିଫିକେସନ ଆସିବନି ଏବଂ ସମସ୍ତ ଲାଇକ୍ କନଷ୍ଟ୍ରକ୍ସନ ଯାହାବି କାମ ଗଭର୍ଣମେଣ୍ଟର ଚାଲିଥିଲା, ଯୋଉଥିରେ କି ବହୁତ ଗୁଡେ ବଜେଟ ଖର୍ଚ୍ଚ ହଉଥିଲା ଗଭର୍ଣମେଣ୍ଟର, ତ ସେଗୁଡା ସବୁ ବନ୍ଦ କରାହେଇଛି। ଯୋଉଟା କି ଅବଭିୟସଲି ଆମେ ସମସ୍ତେ ଜାଣିଛେ କି ଆମେ ଯୋଉ ସମୟ ଦେଇ ଗତି କରୁଛେ, ବହୁତ ଟଫ୍ ଆମ ସମସ୍ତଙ୍କ ପାଇଁ। ଏକ୍ଜାକ୍ଟଲି ଗଭର୍ଣମେଣ୍ଟ ପାଇଁ ବି ବହୁତ ଟଫ୍ ସମୟ ଏଇଟା, କାରଣ ଲାଇକ୍ ସବୁ ଫଣ୍ଡ, ସବୁ ଜିନିଷ ଦେଖିବାକୁ ପଡେ। ତେଣୁ ହୁଏତ ଫିନାନ୍ସିଆଲି କଣ୍ଟ୍ରୋଲ ଆଣିବା ପାଇଁ କିଛି ଜିନିଷ ଡିସିସନ ନବାକୁ ପଡେ ବେଳେ ବେଳେ। ବଟ୍ ଏ ଭିଡିଓ ମୁଁ ଏଥିପାଇଁ କରୁଛି, ଏ ଭିଡିଓରେ ମୁଁ ଚାହିଁବି ମେସେଜ ଦେବା ପାଇଁ। ଆଜି ସକାଳୁ ମୁଁ ବହୁତ ଗୁଡେ କଲ୍ ରିସିଭ୍ କଲିଣି କି ବହୁତ ପିଲାମାନେ ଯୋଉମାନେ ପ୍ରିପେୟାର ହଉଥିଲେ, ଷ୍ଟୁଡେଣ୍ଟ ମାନେ କିମ୍ବା ଲାଇକ୍ ଆମର ଯୋଉମାନେ ଆସୋସିଏଟେଡ ଥିଲେ ମୋ ପାଠଶାଳା ସହିତ କିମ୍ବା ମୋର ଅର୍ଗାନାଇଜେସନ ସହିତ, ଯୋଉମାନେ ପ୍ରିପେୟାର ହଉଥିଲେ, ସେମାନେ ବହୁତ ଓରିଡ ହେଇଯାଇଛନ୍ତି କି ଆମେ ପ୍ରିପେୟାର ହଉଥିଲୁ, ଏତେ ବର୍ଷ ହେଲା, ଏତେ ବର୍ଷର ପରିଶ୍ରମ, ତ ଏବେ ଯଦି କିଛି ବାହାରିବନି ତ ଆମେ କଣ କରିବୁ? ତ ମୁଁ ଏଇ ମେସେଜ ମାଧ୍ୟମରେ ଗୋଟେ ସିମ୍ପଲି କହିବାକୁ ଚାହୁଁଛି। ଏଇଟା କୌଣସି ମୋଟିଭେସନ ଭିଡିଓ ନୁହେଁ କିମ୍ବା କିଛି ବି ନୁହେଁ, ମୁଁ ଜମା ବି ସେମିତି କରେନି। ବଟ୍ ଏବେ ଯାହା ସିନାରିଓ ଯାହା କହୁଛି, ଏବେ ପିଲାମାନେ ବହୁତ, ମୁଁ ଦେଖୁଛି କି ଆମେ ଜାଣିଛେ ପରଦିନ ଯେମିତି ଗୋଟେ ଦୁର୍ଘଟଣା ହେଇଛି, ସବୁଦିନ ଗୋଟେ ଗୋଟେ ଖବର ଆସୁଛି କି କେମିତି ପିଲାମାନେ ଡିପ୍ରେସ ହେଇଯାଉଛନ୍ତି, ଆମର ଏଜ ର ପିଲାମାନେ, ବହୁତ କମ ଏଜ ର ପିଲାମାନେ। ତ ମୁଁ କହିବି କି ଆମେ ଡିପ୍ରେସ ହବାନି ଏସବୁ ଜିନିଷକୁ ନେଇକି କେବେ ବି। ଆମେ ଜାଣିଛେ କି ଆମେ କଣ ପଢିଛେ, କଣ ପ୍ରିପେୟାର କରିଛେ। ତ ଆମକୁ ସେଇ କନଫିଡେନ୍ସ ଟା ନିଜ ଭିତରେ ବନେଇବାକୁ ପଡିବ। ଆଉ ଏଇ ଯୋଉ ଟାଇମ ଆମକୁ ମିଳୁଛି, ଯେତିକି ସମୟ ଆମକୁ ଟାଇମ ମିଳୁଛି, ଯଦି ଆମକୁ ଅଲଗା କୌଣସି ଅପରଚୁନିଟି ମିଳୁଛି, ତାକୁ ଆମକୁ ଗ୍ରାବ୍ କରିବାକୁ ପଡିବ ଏବଂ ସେଥିପାଇଁ ଆମକୁ ଲାଗିବାକୁ ପଡିବ। ସେଥିପାଇଁ ଆମେ କଣ କରିପାରିବା? ସେଥିପାଇଁ ଆମେ ଅଲଗା ସ୍କିଲ୍ସ କିଛି ଶିଖିପାରିବା, ଯେମିତି ଆମ କମ୍ୟୁନିକେସନ ପାୱାରକୁ ବଢେଇ ପାରିବା କିମ୍ବା କୌଣସି ଟେକ୍ନିକାଲ ସ୍କିଲ୍ସ ହେଲା। ଯେମିତି କି ଏବେ ପ୍ରାଇଭେଟାଇଜେସନରେ ଜବ ର ଅପରଚୁନିଟି ବଢିବ ଯାହା ବି ହେଲେ, କାରଣ ବହୁତ ଗୁଡେ ନୂଆ ନୂଆ ଷ୍ଟାର୍ଟଅପ୍ ଏବେ ଖୋଲିବ, ବହୁତ ଗୁଡେ ଗୁଡେ କାରଣ ଯୋଉମାନେ ବାହାରେ ଥିଲେ, ଯୋଉମାନେ ଜବ୍ କରୁଥିଲେ ଏମଏନସିଜ ରେ, ଯୋଉମାନେ IT ସେକ୍ଟରରେ ଜବ୍ କରୁଥିଲେ, ବହୁତ ପିଲା, ବହୁତ ଭଲ ଭଲ ପ୍ରଫେସନାଲ୍ସ ମାନେ ଏବେ ଫେରି ଆସିଛନ୍ତି ନିଜ ଦେଶକୁ, ନିଜ ରାଜ୍ୟକୁ। ତ ସେମାନେ ଚାହିଁବେ ଏବେ କିଭଳି ଏଇଠି ରହିକି ଆମେ ନୂଆ ନୂଆ ଷ୍ଟାର୍ଟଅପ୍ କରିବୁ, ନୂଆ ନୂଆ ଆଇଡିଆ ଉପରେ କାମ କରିବୁ। ତେଣୁ ସେମାନେ ଏବେ ନୂଆ ନୂଆ ଷ୍ଟାର୍ଟଅପ୍ କରିବା ଷ୍ଟାର୍ଟ କରିବେ। ତ ପ୍ରାଇଭେଟାଇଜେସନ କିମ୍ବା ପ୍ରାଇଭେଟ ସେକ୍ଟରରେ ଜବ୍ ଅପରଚୁନିଟିଜ ବହୁତ ବଢିବ ଏବେ। ମୁଁ ଏଇ ଭିଡିଓ ମାଧ୍ୟମରେ ସେ ମେସେଜ ଦେବାକୁ ଚାହିଁବି ସେଇ ପିଲାମାନଙ୍କୁ, ଯୋଉ ପିଲାମାନେ ଜବ୍ ପାଇଁ ପ୍ରିପେୟାର ହଉଥିଲେ କିମ୍ବା ବିଭିନ୍ନ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର ହଉଥିଲେ ଗଭର୍ଣମେଣ୍ଟ ଜବ୍ ପାଇଁ। ତ ସେମାନଙ୍କୁ ମୁଁ ଗୋଟେ ମେସେଜ ଦେବାକୁ ଚାହିଁବି କି ଏଇ ଯୋଉ ସମୟ ତମମାନେ ଏବେ ପାଉଛ, ତ ତାକୁ କେମିତି ୟୁଟିଲାଇଜ କର ଟେକ୍ନିକାଲ ସ୍କିଲ୍ସ କିଛି ଶିଖିବା ପାଇଁ। ଯେମିତି ନିଜର କମ୍ୟୁନିକେସନକୁ ଇମ୍ପ୍ରୁଭ କର, ଲାଇକ୍ ଅଲଗା ଅଲଗା ସ୍କିଲ୍ସ ସେଟ୍ ଜାଣିବାକୁ ଚେଷ୍ଟା କର, ଯେମିତି ଡିଜିଟାଲ ମାର୍କେଟିଂ ହେଲା କିମ୍ବା କୌଣସି IT ସେକ୍ଟରରେ କୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେଲା କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ଗୋଟେ ସ୍କିଲ୍ଡ ହବା ପାଇଁ ଚେଷ୍ଟା କର। ଫଳରେ କଣ ହବ? ତୁମେ କେବେ ହାରିବନି। ତୁମମାନଙ୍କୁ କେବେ ଲାଗିବନି କି ମୋ ପାଇଁ ଅପରଚୁନିଟିଜ ନାହିଁ। ତୁମେ ମାନେ ଯୁଆଡେ ବି ଯିବ, ଲାଇକ୍ କିଛି ଅପରଚୁନିଟିଜ ତୁମେ ପାଇପାରିବ। ଆଟଲିଷ୍ଟ ତୁମେ ଏଇ ଯୋଉ 2 ବର୍ଷର ଟାଇମ ତମେ, ମୁଁ କହୁନି କି ତମେ ମାନେ ଭୁଲି ଯାଅ କି ମୁଁ ଗଭର୍ଣମେଣ୍ଟ ଜବ୍ କରିପାରିବିନି। ନା, କେବେ ବି ନୁହେଁ। ତମର ସେଟା ସ୍ୱପ୍ନ, ତମର ଡ୍ରିମ୍, ତମେ ସେଟା ନିଶ୍ଚିତ ପୂରଣ କରିବ। ବଟ୍ ଏଇ 2 ବର୍ଷ ତମକୁ ସଷ୍ଟେନ କରିବାକୁ ହବ, ସେଇ 2 ବର୍ଷ ତମକୁ ବଞ୍ଚିବାକୁ ପଡିବ। ତ ସେଇ 2 ବର୍ଷ ପାଇଁ ତୁମେ ଆଟଲିଷ୍ଟ କିଛି ଜିନିଷ ଶିଖ ନିଜ ପାଇଁ ଏବଂ ନିଜର କ୍ୟାରିୟର ପାଇଁ। ଏଥି ସହିତ ଏଇ ଯୋଉ ଘଟଣାଟି ହେଇଛି କିମ୍ବା ଯାହା ବି ଗଭର୍ଣମେଣ୍ଟ ଆନାଉନ୍ସ କରିଛି, ତାକୁ ସପୋର୍ଟ କରିବା ପାଇଁ ବହୁତ ବର୍ଷ ହେଲାଣି, ଲାଇକ୍ ଆମେ ବିଗତ 5 ବର୍ଷ ହେଲାଣି ମୁଁ ପାଠଶାଳା ରନ୍ କରୁଛୁ, ଯାହା ଫଳରେ 13ଟା 14ଟା ଗାଁ ତା ପାଇଁ ବେନିଫିଟ ହଉଛନ୍ତି। ବହୁତ ଗୁଡେ ପିଲା ଆମର ଭଲ୍ୟୁଣ୍ଟିୟର ହିସାବରେ ଜଏନ୍ କରନ୍ତି, ଟିଚର ହିସାବରେ ଜଏନ୍ କରନ୍ତି, ଯୋଉମାନେ ଗାଁରେ ରହିକି ବି ଲାଇକ୍ ଏମ୍ପ୍ଲୟବିଲିଟି ପାଆନ୍ତି, ଯାହାକୁ ଆମେ କହିପାରିବାନି ତ ଏମ୍ପ୍ଲୟବିଲିଟି, ବଟ୍ ସେ ମାଇକ୍ରୋ ଏମ୍ପ୍ଲୟବିଲିଟି। That means ବହୁତ କମ ଟାଇମ ସେମାନେ ଦିଅନ୍ତି ଆଉ ସେଇ ଟାଇମ ପାଇଁ ସେମାନେ କିଛି ପଇସା ମଧ୍ୟ ରୋଜଗାର କରନ୍ତି ନିଜ ଗାଁରେ ରହିକି। ତ ବହୁତ ଶୀଘ୍ର ଆମେ ବହୁତ ଗୋଟେ, ଏଇଟା ଆମର ଗୋଟେ ଲାଇକ୍ ଆମର ଡ୍ରିମ୍ ଥିଲା କି ଆମେ କେମିତି ଆକୁ ସବୁ ଜାଗାରେ ପହଞ୍ଚେଇବୁ। ଫଳରେ କଣ ହବ? ସବୁ ସବୁ ଜାଗାରେ ଥିବା ପିଲାମାନେ କେମିତି ଉପକୃତ ହେବେ। ତା ସହିତ ବିଭିନ୍ନ ଗାଁରେ ଥିବା ତୁମ ଭଳି ପିଲାମାନେ, ଯୋଉମାନେ କି ପ୍ରିପେୟାର ହଉଛନ୍ତି କିମ୍ବା ଯୋଉମାନେ ପାଠ ପଢିକି ଘରେ ଅଛନ୍ତି ଏବଂ ଭାବୁଛନ୍ତି ଆମେ କଣ କରିବୁ, ଅପରଚୁନିଟିଜ ନାହିଁ, ତ ସେମାନେ କିଭଳି ଅଳ୍ପ ସମୟ ଦେଇ ନିଜେ ପ୍ରିପେୟାର ହେଇ ନିଜର ଲାଇକ୍ କିଛି ଖର୍ଚ୍ଚ ସେମାନେ ନିଜେ ଯେମିତି ଉଠେଇ ପାରିବେ, ଯାହାକୁ ଆମେ କହୁ ମାଇକ୍ରୋ ଏମ୍ପ୍ଲୟବିଲିଟି। That means ଆମେ କହିପାରିବାନି କି ଫୁଲ ଟାଇମ ଏମ୍ପ୍ଲୟବିଲିଟି, ବଟ୍ ପାର୍ଟ ଟାଇମଲି କେମିତି କାମ କାମ କରିକି କିଛି ବି ରୋଜଗାର ତାଙ୍କୁ ମିଳିପାରିବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଆଉ ବହୁତ ଶୀଘ୍ର ସେଥିପାଇଁ ନୋଟିଫିକେସନ ଆସିବ ଆଉ 2 ଦିନ ଭିତରେ। ମୁଁ ଲାଗିଛି ସେଇ କାମରେ। କାଲି ଏଇ ଖବର ଶୁଣିଲା ପରେ ମୁଁ ଆହୁରି ୟାକୁ ତ୍ୱରାନ୍ୱିତ କରିବି କି ଆକ୍ସିଲେରେସନ କରିବା ପାଇଁ ଟ୍ରାଏ କରୁଛି କି କେତେ ଜଲ୍ଦି ଆମେ ସେ ଅପରଚୁନିଟିଜକୁ ତମ ମାନଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ ପ୍ରତି ଗ୍ରାମ ପଞ୍ଚାୟତ ୱାଇଜ। ତ ସେଥିପାଇଁ ଷ୍ଟେ ଅପଡେଟେଡ ରୁହନ୍ତୁ ଆମ ପେଜ ସହିତ। ବହୁତ ଶୀଘ୍ର ଆମେ ନୋଟିଫିକେସନ ଦବୁ। ଆଉ ପିଲାମାନଙ୍କୁ ମୁଁ କହିବି, ଧୈର୍ଯ୍ୟହରା ହବା ନାହିଁ। ନିଶ୍ଚିନ୍ତ ଏ ସ୍ଥିତି ସୁଧୁରିବ। ଆଉ ଏଇ ଟାଇମଟା ଆମକୁ ଯେତିକି ଟାଇମ ମିଳୁଛି, ଆମେ ତାକୁ କିଭଳି ୟୁଟିଲାଇଜ କରିବା, ଆମେ ସେଇଟା ଶିଖିବା ଦରକାର। କେମିତି କେମିତି ଆମେ ନିଜ ନିଜକୁ ସ୍କିଲ୍ଡ କରିବା। ଯୋଉଥିପାଇଁ ମୁଁ ଚାହିଁବି, ଯଦି ଯୋଉମାନେ ଶିଖିବାକୁ ଚାହୁଁଛ ବିଭିନ୍ନ ପ୍ରକାର ଟେକ୍ନିକାଲ ସ୍କିଲ୍ସ, କମ୍ୟୁନିକେସନ କୁ ଯଦି ଇମ୍ପ୍ରୁଭ କରିବାକୁ ଚାହୁଁଛ କି ଯେମିତି ସ୍ପୋକନ ଇଂଲିଶ ହେଲା, ପବ୍ଲିକ ସ୍ପିକିଂ ହେଲା କିମ୍ବା ତମର ବିଭିନ୍ନ ପ୍ରକାର କାପାବିଲିଟିଜ ହେଲା କି କେମିତି ମୁଁ ଇଂଲିଶ କହିବି ଭଲ, କେମିତି ଲୋକଙ୍କ ଆଗରେ କହିବି, କେମିତି ନିଜେ ନିଜକୁ ରିପ୍ରେଜେଣ୍ଟ କରିବି, କେମିତି ମୋ ବଡି ଲାଙ୍ଗୁଏଜ ବଢେଇବି, ସେଇଟା ହେଲା କିମ୍ବା ବିଭିନ୍ନ ଟେକ୍ନିକାଲ ସ୍କିଲ୍ସ, ଯେମିତି କି ଏବେ ଡିଜିଟାଲ ମାର୍କେଟିଂ ହେଲା, ଏସଇଓ ହେଲା, ବହୁତ ଗୁଡେ ସ୍କିଲ୍ସ ଅଛି ଟେକ୍ନିକାଲ ସ୍କିଲ୍ସ। ଯେମିତି କିଛି ଲାଙ୍ଗୁଏଜ ହେଲା, ପ୍ରୋଗ୍ରାମିଂ ଲାଙ୍ଗୁଏଜ, ପାଇଥନ ହଉ, ଜାଭା ହଉ କିମ୍ବା ୱେବସାଇଟ ଡିଜାଇନିଂ ର ବେସିକ କୋର୍ସ ହେଇଗଲା, ତ ସେଗୁଡା ସବୁ କର। ଆଉ ଯଦି ତୁମେ ଜାଣିପାରୁନ କେମିତି କରିବ, ଦେନ୍ ସିଓରଲି ତୁମେ ଲାଇକ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ କିମ୍ବା ଲାଇକ୍ ମତେ ଡାଇରେକ୍ଟଲି ପିଙ୍ଗ କରିପାରିବ। ମୁଁ ବି ବତେଇ ପାରିବି କିମ୍ବା ମୁଁ ବି ତୁମକୁ ହେଲ୍ପ କରିପାରିବି ସେଥିରେ, ଯାହା ବି ମୁଁ ଜାଣିଛି। କିମ୍ବା ମୋର ମୁଁ ବି ବହୁତ ଗୁଡେ ପ୍ଲାଟଫର୍ମ ସହିତ ଆସୋସିଏଟ ଅଛି, ଯେମିତି କି ମାଇଣ୍ଡ ଡାଟା ଗୋଟେ ପ୍ଲାଟଫର୍ମ, ବହୁତ ବହୁତ ବଢିଆ ପ୍ଲାଟଫର୍ମଟେ ଅଛି, ଯିଏକି ଆମକୁ କମ୍ୟୁନିକେସନ ଏମ୍ପାୱାରମେଣ୍ଟ କେମିତି ଆମେ କରିପାରିବା, କେମିତି ଆମେ ନିଜ ନିଜକୁ ଏମ୍ପାୱାର କରିପାରିବା କମ୍ୟୁନିକେସନ ୱାଇଜ, ପ୍ଲସ୍ ବିଭିନ୍ନ ପ୍ରକାର ଟେକ୍ନିକାଲ ସ୍କିଲ୍ସ ବି ସେମାନେ ଶିଖଉଛନ୍ତି। ଯେମିତି କି ମୁଁ କହିଲି କି ମେସିନ ଲର୍ଣ୍ଣିଂ ହେଲା, ମୋବାଇଲ ଆପ୍ଲିକେସନ କେମିତି ଆମେ ଡେଭଲପ କରିପାରିବା, ରାଇଟ୍? ତ ଛୋଟ ଛୋଟ କିଛି ଦିନର କୋର୍ସ ଭିତରେ ତମେ ସେସବୁ ଜିନିଷ ଶିଖିପାରିବ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ ରିଏଲ ମାର୍କେଟରେ। ତ ସେସବୁ ଜିନିଷ ବି ଆମେ ଡିସ୍କସ କରିପାରିବା। ତେଣୁ ଯୋଉମାନେ ଚାହିଁବେ ବି ସେମାନେ ମତେ କଣ୍ଟାକ୍ଟ କରିପାରିବେ କିମ୍ବା ସେମାନେ ନିଜେ ବି ଅନଲାଇନରେ ଖୋଜିପାରିବେ କୋର୍ସ। କିଛି ସେଥିପାଇଁ ପ୍ରୋବ୍ଲେମ ନାହିଁ। ମୁଁ ତଳେ ବି ଡେସ୍କ୍ରିପସନରେ ଲିଙ୍କ ଦଉଛି, ସେଇ ଲିଙ୍କକୁ ଯାଇକି ବି ସେମାନେ ଚେକ୍ କରିପାରିବେ ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମ ଉପରେ। ଆଉ ହଁ, ଆଉ 2-3 ଦିନ ଭିତରେ ଆମେ ନିଶ୍ଚିନ୍ତ ଆମେ ନେଇକି ଆସିବୁ କିଛି ଅପରଚୁନିଟିଜ। ମୁଁ ତ କହିପାରିବିନି କି ଏଇଟା ତମର ଲାଇଫ ବନେଇଦବ, ବଟ୍ ୟେସ୍, ଏଇ ଯୋଉ ଟାଇମ ଚାଲିଛି, ସେ ଟାଇମ ରୁ ଆମେ ଚେଷ୍ଟା କରିବୁ କିଛି ପିଲା କିଛି ମାଇକ୍ରୋ ଏମ୍ପ୍ଲୟବିଲିଟି ପାଆନ୍ତୁ। କିଛି ପାର୍ଟ ଟାଇମଲି ବି କାମ କରିକି ଯଦି କିଛି ରୋଜଗାର ମିଳୁଛି ସେମାନଙ୍କୁ, ଦେନ୍ ସେଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ। ଏବଂ ମୁଁ ସେଥିପାଇଁ ଚେଷ୍ଟା କରୁଛି କି କେମିତି ସେଟାକୁ ତ୍ୱରାନ୍ୱିତ କରିବି ଏବଂ ବହୁତ ଜଲ୍ଦି ତମ ପାଖରେ ନେଇ ପହଞ୍ଚେଇବି। ଭାବୁଛି ସମସ୍ତେ ଭଲରେ ରହିବ ଏବଂ ଧୈର୍ଯ୍ୟ ହାରିବ ନାହିଁ। ରହିଲି, ଆଉ ବହୁତ ଶୀଘ୍ର ପୁଣି ମୁଁ ଆସିବି ଆଉ ଗୋଟେ ଭିଡିଓ ସହିତ। ନମସ୍କାର।